ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତଙ୍କୁ ନମସ୍କାର। ସକାଳୁ ସକାଳୁ ମୁଁ ଉଠି ଆଜି କାମ ସାରିଲିଣି, ତଥାପି ବର୍ଷା ଜୋର ଢାଳୁଛି। ବର୍ଷା ଢାଳିଲା ଭିତରେ ଗାଧୁଆ ପାଧୁଆ କାମ ସାରି ଠାକୁର ପୂଜା କରିବାକୁ ପଳେଇ ଆଇଲି। ଆଗେ ଠାକୁର ପୂଜା କାମ ସରିଗଲେ ଜାଣିବ ସବୁ କାମ ସରିଗଲା। ଆଉ ଯାଉଛି ଏବେ ବର୍ଷାରେ ତ ଓଦା ହେଇକି ଫୁଲ ତୋଳିକି ଆଣିଛି। ବର୍ଷା ତ ପୁରା ଆଜି ପୁରା ଓଦା ହେଇ ପଡ଼ିଛି ଯେଉଁଟା ପାଇଁ ସେଥିପାଇଁ ଶୀଘ୍ର ଗାଧୋଇକି ପଳେଇ ଆଇଲି। ଆଜି ଠାକୁର ପୂଜା କରିସାରେ ଆଉ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମାନେ ଚାଲନ୍ତୁ ପୂଜା ଆରମ୍ଭ କରିବା। ପୂଜା ତ ଏଠି ମୁଁ ସବୁ ଠାକୁରଙ୍କୁ ଫୁଲ ଆଉ ଧୂପ ଚନ୍ଦନ ମୁଁ ଦେଇ ସାରିଲିଣି। ଆଉ ଭୋଗ ବି ବୁଲେଇନି, ସବୁ ଭୋଗ ବି ଦେଇ ସାରିଲିଣି। ଏବେ ଦୀପ ଲଗାଉଛି, ଯାଉଛି ପୂଜା କରିବି ସାଙ୍ଗମାନେ। ପୂଜା କଲା ଭିତରେ ଆପଣମାନେ ସାଙ୍ଗରେ ବି ମୁଁ କଥା ହେଇକି ପୂଜା କରିବି। କ୍ୟାମେରାଟା କେଉଁଠି ଥୋଇବି ବୋଲି ମୁଁ ଭାବିପାରୁନି, କେଉଁ ଜାଗାରେ ଥୋଇବି। ମାନେ ପୂଜା ତ ମୁଁ କରୁଛି, ଏଠି ଦୀପ ବି ଲଗାଇ ସାରିଲିଣି। ଠାକୁରଙ୍କୁ ଚନ୍ଦନ ଧୂପ ଫୁଲ ସବୁ ତ ମୁଁ ଲଗାଇ ସାରିଲିଣି। ଏବେ ବର୍ଷା ଢାଳୁଛି, ସବୁ ଟିକେ ଏଠି ପାଣିଟା ଟିକେ ଭିତରକୁ ପଶିଯାଇଛି। କେତେ ପୋଛାପୋଛି କଲା ପରେ ବି ପାଣିଟା ଟିକେ ପଶିଯାଇଛି, ବସିବା ପାଇଁ ଟିକେ ସୁବିଧା ହେଉନି। ଆଉ ସେଥିପାଇଁ ମୁଁ ଟିକେ ଠାକୁରଙ୍କ ଆଗରେ ଆଣ୍ଠେଇକି ପୂଜା କରୁଛି। ପାଣି ଏଠି ଭୋଗ ପାଣି ବୁଲାଉଛି। ପାଣି ବୁଲାଇଲା ଭିତରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଉଛି ମୋ ଠାକୁର ପୂଜା କେମିତି। ଆଗରୁ ତ ମୁଁ ଭିଡ଼ିଓଟା କରିପାରିଲିନି, ଠାକୁରକୁ ଫୁଲ ଧୂପ କେମିତି ଦିଏ ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ପାଣି ବୁଲେଇ ସାରିଲା ପରେ ପୂଜା କରିସାରିଲା ପରେ ଏବେ ଧୂପ ଦୀପ ବୁଲେଇବାରେ ମୋର ପଳେଇ ଆଇଲା। ସାଙ୍ଗମାନେ ଏବେ ଦୀପ ବୁଲେଇ ଦୀପ ଲଗାଇଥିଲି, ଆଗେ ଦୀପଟା ଦେଇଦେବି। ଆପଣମାନଙ୍କୁ ତ ମୁଁ ଦେଖାଉଛି, ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଠାକୁର ପାଖରେ ଏତିକି ମୋର ପ୍ରାର୍ଥନା, ସବୁବେଳେ ପାଇଁ ମୋ ସଂସାରକୁ ଭଲରେ ରଖନ୍ତୁ, ସବୁ ସୁସ୍ଥକୁ ଭଲରେ ରଖନ୍ତୁ, ସବୁ ପରିବାରକୁ ଭଲରେ ରଖନ୍ତୁ, ସୁଖ ଶାନ୍ତି ସମସ୍ତଙ୍କ ଜୀବନରେ ଭରି ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା। ଧୂପଟା ଲଗାଇ ନଥିଲି କାରଣ ଧୂପଟା ଟିକେ ମୋ ହାତକୁ ଖସି ପଡ଼ିଲା, ଓଦା ହେଇଯାଇଥିଲା ବୋଲିକି ମୁଁ ଟିକେ ଧୂପଟାକୁ ଶୁଖେଇ ଦେଲି। ଧୂପଟା ଟିକେ ପଛରେ ଲଗାଉଛି, ମୋ ହାତରୁ ଟିକେ ଖସିକି ଓଦା ହେଇ ପଡ଼ିଲା। ଆଉ ଆପଣମାନଙ୍କୁ ମୁଁ କହିଥିଲି ଘରଟା ଟିକେ ଓଦା, ପାଣି ଟିକେ ରାତି ଯାକ ବର୍ଷା ହେଇଛି ବୋଲିକି ପାଣି ଟିକେ ପଶି ଆସିଛି। ଆଉ ସେଥିପାଇଁ ମୋ ହାତରୁ ଖସି ପଡ଼ିଲା। ଏବେ ମୁଁ ଧୂପ ଲଗାଇଛି ସାଙ୍ଗମାନେ। ଧୂପ ଲଗାଇ ସାରିଲା ଠାକୁର ପୂଜା କାମ କେତେବେଳେ ସରିଲା ପରେ ତାପରେ ମୁଁ ଆଉ ସବୁ କାମ କରିବି। ଆଜି ତ ରବିବାର, ଆଉ ରବିବାର ହେଲେ ମୋର ଘର ପୂଜା ସରିଲେ ଚଉରା ପୂଜା କରିବି, ତାପରେ ସୂର୍ଯ୍ୟ ପୂଜା କରିବି। ରବିବାର ମୁଁ ସୂର୍ଯ୍ୟ ପୂଜା କରେ। ଆଉ ବାହାରକୁ ତ ମୁଁ କ୍ୟାମେରା ନେଇପାରିବିନି କାରଣ ବହୁତ ଜୋର ବର୍ଷା ହେଉଛି। ବାହାରକୁ ମୁଁ ଫୋନ୍ ନେଇକି ଯାଇପାରିବିନି, ବି କେହି କ୍ୟାମେରା ଧରିବା ପାଇଁ ବି ନାହାନ୍ତି। ଆଉ ମୁଁ ସେଥିପାଇଁ ଏଇଠି ଏତିକି ମୋର ସକାଳୁ ଘରେ କେଉଁ ପୂଜା କଲି ମୁଁ ଦେଖିଥିଲି। ରବିବାର ମୁଁ ସୂର୍ଯ୍ୟ ପୂଜା କରେ। ଆଉ ସୂର୍ଯ୍ୟ ପୂଜା ରବିବାର କଲେ ମୋତେ ବହୁତ ଶାନ୍ତି। ଜଣେ କେହି ମୋତେ କହିନାହାନ୍ତି ବୋଲେ ମୁଁ ମୋ ମନରୁ କରୁଛି। କେତେ ଜୋର ଘର ଓଦା ହେଇଛି ସାଙ୍ଗମାନେ ଦେଖି ନିଅନ୍ତୁ। ଘର କଚର ଓଦା ହେଇଛି, ଆଉ କିଛି ବି ଭଲ ଲାଗୁନି। ସେଥିପାଇଁ ମୁଁ ଠାକୁରଙ୍କୁ ଜୁହାର ହେଇକି ମୋର ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ହେ କାଳ ସାଆନ୍ତେ, କାଳିଆ ସାଆନ୍ତେ, ହେ ମା, ସବୁଦିନ ପାଇଁ ମୋ ଏ ପରିବାରକୁ ଭଲରେ ରଖିବୁ, ଶାନ୍ତିରେ ରଖିବୁ, ତୋ ଛତ୍ର ଛାଇ ତଳେ ରଖିବୁ, ସବୁବେଳ ପାଇଁ ଶାନ୍ତିରେ ରଖିବୁ, ସୁଖରେ ରଖିବୁ। ଖାଲି ମୋ ପରିବାର ବୋଲିକି କହୁନି, ସମସ୍ତଙ୍କ ପରିବାରକୁ, ସାରା ସଂସାରକୁ ଭଲରେ ରଖ, ସମସ୍ତଙ୍କୁ ସାହା ହେବ। ଆଉ ମୋର ତ ପୂଜା ଏଠି ସରିଗଲାଣି ସାଙ୍ଗମାନେ। ଏବେ ମୋର ଠାକୁର ଘର ଟିକେ ଦେଖିଦିଅନ୍ତୁ। ପୂଜା କାମ ସରିଲା ପରେ ଏବେ ବର୍ଷା ଦିନେ ଟିକେ ଗରମା ଗରମ ଚା ବସେଇବା। ଚା ତ ମୁଁ ଟିକେ ବସେଇ ଦେଇକି ପଳେଇଥିଲି। ଏବେ ଚା ମୋର ପୁରା ଫୁଟିକି ପୁରା ସିଝିଗଲାଣି। ଚା ଟିକେ କ୍ଷୀରଟା ନ ସିଝିଲେ ଭଲ ଲାଗିବନି। ଆଉ ଚା ସକାଳୁ ସକାଳୁ ବର୍ଷା ପାଗରେ ଚା ଟିକେ ନହେଲେ କ'ଣ ହେବ। ଚା'ଟା ତ ବହୁତ ବଢ଼ିଆ ଲାଗିବ। ଆଉ ଆଜି ତ ପୁରା ଆମର ଗରମ ଗରମ ଚା ସମସ୍ତେ ମିଶିକି ପିଇବୁ, ସେଥିପାଇଁ ମୋର ଚାହା ହେଇଗଲାଣି। ଏବେ ଚାହା ଉଜାଡ଼ିକି ମୁଁ ଯାଉଛି ସମସ୍ତଙ୍କୁ ଦେବି। ଚାହା ପିଇ ସାରିଲା ପରେ ତାପରେ ମୁଁ ଦିନ ଯାକର କ'ଣ ଭିଡ଼ିଓ କ'ଣ କରୁଛି ତାର ମୁଁ ଭିଡ଼ିଓ ଦେଖେଇବି। ଯଦି ବି ଭିଡ଼ିଓ ଯଦି ନ କରିପାରିଲି କାଲି ବି ମୁଁ କରି ପକାଇ ପାରିବି ଭିଡ଼ିଓ। ବି ସାଙ୍ଗମାନେ ଦେଖନ୍ତୁ ମୋର ଚାହାଟା ଉଜଡ଼ା ହେଇଗଲା। ଏବେ ଚାଲନ୍ତୁ ଗରମ ଗରମ ଚା'ର ମଜା ନେବା। ଆଉ ବର୍ଷା ତ ଜୋର ଢାଳୁଛି, ବର୍ଷାର ଗରମ ଗରମ ଚା' ପିଇବା ଯେଉଁ ମଜା, ସକାଳୁ ସକାଳୁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି। ସକାଳ ଚାହା ବର୍ଷା ଦିନରେ ପିଇବା କେତେ ମଜା। ଆଉ ଚାଲନ୍ତୁ ମୁଁ ଏବେ ଚା ପିଇବି। କପ୍ରେ ମୁଁ ଚା ଧରି ସାରିଲି ସାଙ୍ଗମାନେ। ରହୁଛି, ନମସ୍କାର।